ପୁରାଣରେ ଶୁଣିଥିଲି ପ୍ରେମ ପବିତ୍ର, ସ୍ୱଚ୍ଛ, ନିର୍ମଳ। ସତଟିଏ ସେମିତିଟିଏ ମନ ନେଇ ଖୋଲା ଆକାଶରେ ମୁଁ ଉଡ଼ି ବୁଲୁଥିଲି। ଏମିତି ବୁଲୁ ବୁଲୁ ବସାଟିଏ ପାଇଲି। କଲେଜରେ ପଢ଼ୁଥିଲା ବେଳେ ମୋର ବିରାଜ ସହିତ ଦେଖା ହୁଏ। ବନ୍ଧୁତ୍ୱଟା ଗୋଟିଏ ସୁନ୍ଦର ସ୍ୱପ୍ନରେ ପରିବର୍ତ୍ତନ ହେବ ବୋଲି ମୁଁ ଭାବିନଥିଲି। ବିରାଜର ଆଦରତା, ସ୍ନେହ, ଭଲ ପାଇବାରେ ସତେ ଯେମିତି ମୁଁ ନିଜକୁ ହଜେଇ ଦେଇଥିଲି। ସୁଚି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମର ହେବାକୁ ଚାହେଁ। ବିରାଜ, ତମେ କ'ଣ ମୋତେ ଜୀବନ ସାରା ତମ ସଙ୍ଗିନୀ କରିକି ରଖିବ? ହଁ ସୁଚି, ହଁ। ଭଲ ପାଏ, ଭଲ ପାଏ, ଭଲ ପାଏ। ଆହା, ଆକାଶ ପୃଥିବୀ। ବିରାଜ, ତୁ କ'ଣ ସତରେ ସୁଚିକୁ ବାହା ହବୁ? ଆରେ ନା, ଫୁଲ ରସକୁ ଥରେ ଭଅଁର ପିଇ ସାରିଲା ପରେ ଅନ୍ୟ ଏକ ଫୁଲକୁ ଖୋଜେ। ବିରାଜ, ତମ ସହିତ ଗୋଟେ ମୋର ଅର୍ଜେଣ୍ଟ କଥା ଅଛି। ପ୍ଲିଜ୍ ମୋତେ ଦେଖା କର। ବିରାଜ, ମୁଁ ମା ହେବାକୁ ଯାଉଛି। କ'ଣ କହୁଛ ତମେ? ପ୍ଲିଜ୍ ବିରାଜ, ମୋତେ ବାହା ହୁଅ। ମୁଁ ତମକୁ ବାହା ହେଇପାରିବିନି। ତମେ ଗୋଟେ ମୋ ପାଇଁ ବାସି ଫୁଲ। ହେଲେ ବିରାଜ, ମୁଁ କ'ଣ କରିବି? ତମେ ମରିଯାଅ। ତମ ମୁହଁ କେବେ ମୋତେ ଦେଖେଇବନି। ସତରେ କ'ଣ ପ୍ରେମର କିଛି ମୂଲ୍ୟ ନାହିଁ? ପ୍ରେମ ମାନେ ଖାଲି କ'ଣ ଉପଭୋଗ? ମୁଁ ଆଜି ହାରିଗଲି। ପ୍ରେମର ଯେଉଁ ସଂଜ୍ଞା ମୁଁ ପଢ଼ିଥିଲି, ସେସବୁ ଭୁଲ।